ମୋ ନାଁ ସୌମ୍ୟାଶ୍ରୀ ବିଶି। ମୁଁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବି ଏ ବି ଯେଉଁ ଇଣ୍ଟିଗ୍ରେଟେଡ୍ ବି ଏଡ଼୍ ଅଛି, ସେକେଣ୍ଡ ଇୟର୍ ଆର୍ଟ୍ସର ଛାତ୍ରୀ। ମୋ ଡିପାର୍ଟମେଣ୍ଟର ଯେଉଁ ଟିଚର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଏଚ୍ ଓ ଡି ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁ ସାର୍, ସିଏ ମୋତେ ବିଗତ କିଛି ମାସ, 6 ମାସ 8 ମାସ ତଳେ ମୋତେ ସାର୍ ଫେବ ମାନେ ସବୁକିଛି ଠିକ୍ ଠାକ୍ ଥିଲା। ପ୍ରଥମରୁ ଆଡ଼ମିସନ୍ ପାଖରୁ ସବୁକିଛି ଠିକ୍ ଠାକ୍ ଥିଲା, ସବୁକିଛି ଠିକ୍ ହିଁ ଚାଲିଥିଲା। ତ ସବୁକିଛି ଠିକ୍ ହିଁ ଚାଲିଥିଲା। ତ ଦିନେ ଏମିତି ଘଟଣା ହେଲା କି ସାର୍ ମୋତେ କଲେଜ ଫିଲ୍ଡ ପାଖରେ ଦେଖା ହେଇଥିଲା। ସାର୍ ମୋତେ ପଚାରିଲେ ସବୁ ମାନେ ଖବର କ'ଣ କ'ଣ ନାହିଁ, ସବୁକିଛି ଠିକ୍ ଠାକ୍ ଥିଲା। ମୁଁ ଯେତେବେଳେ କହିଲି ସାର୍ ଟିକେ ପଢ଼ାପଢ଼ିରେ ଅସୁବିଧା ହେଉଛି, କହିଲେ ମୁଁ ତୋ କଥା ସବୁ ବୁଝିବି, ସବୁ କିଛି ଇଏ କରିବି, କିନ୍ତୁ ମୋତେ ଗୋଟେ ଜିନିଷ ଦରକାର, ତୋଠୁ ମୋର ଫେଭର ଦରକାର। ସେଇଠି ମୁଁ ସାର୍ଙ୍କୁ ପ୍ରଶ୍ନ କଲି, ସାର୍ ଫେଭର ଅର୍ଥ କେଉଁ ଫେଭର କଥା ଆପଣ କହୁଛନ୍ତି? ନା ତୁ ଛୋଟ ପିଲା ନୁହଁ, ତୋତେ ମୁଁ ଆଉ କ'ଣ କହିବି, ସେଇ କଥା କହିଲେ। ମୁଁ ସାର୍ଙ୍କୁ ସେଠି କିଛି ବି କହିନି କି କାହାକୁ ବି କିଛି କହିଲି, ସିଧା ମୁଁ ରୁମ୍କୁ ପଳେଇ ଆସିଲି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜିନିଷଟା ମୁଁ ଚାପିକି ରଖିଲି, କାହା ସାଙ୍ଗସାଥି ଭଲ ମନ୍ଦ କାହାକୁ ବି ମୁଁ ଜଣେଇନି। ତ ପରବର୍ତ୍ତୀ ମୁହୂର୍ତ୍ତରେ ସାର୍ ସେଇ ଜିନିଷଟାକୁ ମାଇଣ୍ଡରେ ରଖିଲେ। ତ ଇଣ୍ଟେନ୍ସନାଲି ସାର୍ କ'ଣ କଲେ, ମୋର ମତଲବ କ୍ଲାସ୍ରେ ଆଟେଣ୍ଡାନ୍ସ ସରିଥିଲା, ମୁଁ ଏବସେନ୍ସ ଥିଲି। ତାର ଭ୍ୟାଲିଡ୍ ରିଜନ୍ ବି ସାର୍ଙ୍କୁ ମୁଁ ଦେଇଥିଲି କି ଯେଉଁ ମୁଁ ସେଲ୍ଫ ଡିଫେନ୍ସର ମାଷ୍ଟର ଟ୍ରେନର ଅଛି, ସେଇ କଲେଜରେ ପ୍ରୋଗ୍ରାମ୍ ଚାଲିଥିଲା, ମୁଁ ଆସିନଥିଲି। ମୋ ମାଆଙ୍କର ଅପରେସନ୍ ଥିଲା ଆଉ ମୋ ବଡ଼ ଜେଜେଙ୍କ ଦେହାନ୍ତ, ଅଜାଙ୍କ ଦେହାନ୍ତ ଏକା ସହିତ ହେଇଥିଲା, ଯେଉଁଥିପାଇଁ କି ମୁଁ ସାର୍ଙ୍କୁ ଅବଗତ ବି କରିଥିଲି। ତାପରେ ବି ସେ ମୋତେ ଏକ୍ଜାମ୍ ଦେବା ପାଇଁ ଦେଇନଥିଲେ। ତ ମୁଁ ସେ କଥା ବି ୱରି ନଥିଲି। ଆପଣ ମାନେ ଆପଣ ମୋତେ ଏକ୍ଜାମ୍ ଦେବା ପାଇଁ ଦେଲେନି, ୱରି ନଥିଲି। କିନ୍ତୁ ଆପଣ କ'ଣ କଲେ, କ୍ଲାସ୍ରେ ମୋତେ ସମସ୍ତଙ୍କ ଆଗରେ ଛିଡ଼ା କରି ଅପମାନ କରାଇଲେ ବାର ବାର। ତୁ କ୍ଲାସ୍ ଆସୁନୁ, ଇଏ କରୁନୁ, ସେ କରୁନୁ, ଥରୁଟେ କହିଲେ। ଥରେ ଡାଉଟ୍ କ୍ଲାସ୍ କଲେ, ଡାଉଟ୍ କ୍ଲାସ୍ରେ ମୋ ଡାଉଟ୍ ତ କ୍ଲିୟର କଲେନି, ଉଲ୍ଟା ଆପଣ ମୋତେ ସିଧା ସିଧା ଧମକ ଦେଲେ କ'ଣ ନା ମୁଁ ତ ପେପର ବେଗ୍ ଲଗେଇଦେବି, ତୋତେ ଫେଲ୍ କରିଦେବି, ମୁଁ ଯେ ଯାଏ ତୋତେ ପାସ୍ କରେଇବିନି, ତୋତେ କିଏ ପାସ୍ କରିବ ମୁଁ ବି ବେଳେ ଦେଖିବି, ତୋତେ 6 ବର୍ଷ ବସେଇ ରଖିବି, ଏମିତି ବହୁତ ସାରା କଥା କହିଲେ। ଆହୁରି ଥରେ କ୍ଲାସ୍ରେ ମୁଁ 4 ମିନିଟ୍ ମାତ୍ର, ଏଇ ଯେଉଁ ଟ୍ରେନିଂ ଥିଲା କଲେଜ ଟ୍ରେନିଂ ସାରି ମୁଁ ଯାଇଛି କ୍ଲାସ୍, ଡାଇରେକ୍ଟ କ୍ଲାସ୍ ଯାଇଛି, ମୁଁ ରୁମ୍କୁ ବି ଯାଇନି, ମାତ୍ର 4 ମିନିଟ୍ ଲେଟ୍ ହେଇଥିଲା। ମୋତେ କ୍ଲାସ୍ରେ ଛିଡ଼ା କଲେ 40 ମିନିଟ୍, 40 ମିନିଟ୍ ଛିଡ଼ା କଲେ। ସେ ସାର୍ ତାଙ୍କ ନାଁ କ'ଣ, କୋଉ ବିଭାଗରେ ଅଛନ୍ତି? ମୁଁ ପୁରା କହିଲି, ଯେଉଁ ଇଣ୍ଟିଗ୍ରେଟେଡ୍ ବି ଏଡ଼୍ର H O D, head of the department Samir Kumar Sahu sir, ସେଇ ମୋତେ ଏସବୁ ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ମୋତେ ମାନସିକ ନିର୍ଯାତନା କରୁଛନ୍ତି, ମୋ ଘରକୁ ବାର ବାର ଫୋନ୍ କରୁଛନ୍ତି, ଫୋନ୍ କରି ବାପାଙ୍କୁ ଇଆଡ଼ୁ ସିଆଡ଼ୁ ମୋ ନାଁରେ ମିଛ କହିଛନ୍ତି। ମିଛ କହିଲା ପରେ ଏସବୁ କ୍ଲାସ୍ରେ ସାଙ୍ଗମାନଙ୍କ ଆଗରେ ତ ଅଫେନ୍ସ ହେଲି, ମେଣ୍ଟାଲି ମୋତେ ଗୋଟେ ହାରାସ କଲେ। ଯେଉଁ ମୋତେ ଫେଭର କଥାଟା କହିଥିଲେ ସେଇ କଥା ମୋ ମାଇଣ୍ଡରେ ଚାଲିଲା। ତାପରେ ବାପା ମୋତେ ଯେଉଁ ସବୁ କଥା କହିଲେ, ଯେଉଁ ସବୁ ଗାଳି, ବାପା ତ ଜାଣିନାହାନ୍ତି କଥାର ସତ୍ୟତା କେତେ ମିଛତା, ଯେହେତୁ ମୁଁ ବାପାଙ୍କୁ ଜଣେଇ ନଥିଲି, ତ ମୋତେ ଯେଉଁ ସବୁ କଥା କହିଲେ, ଯେଉଁଥିପାଇଁ କି ମୋତେ ବିଗତ ଦିନେ ନୁହଁ, 2 ଦିନ ନୁହଁ, 6 ମାସ 8 ମାସ ଧରି ମୋ ସହିତ ଏମିତି ଚାଲିଲା। ତ ମେଣ୍ଟାଲି ମୁଁ କେତେରେ ପ୍ରେସର ରହିଲି, ଯେଉଁଥିପାଇଁ କି ମୁଁ ଆଟେମ୍ପ୍ଟ ଟୁ ସୁଇସାଇଡ଼ ମୁଁ ବାଧ୍ୟ ହେଲି। ଏଇସବୁ ହେଲା ପରେ ଯେତେବେଳେ ଯେଉଁ ଫୋର୍ଥ ସେମିଷ୍ଟର ମିଡ୍ ସେମ୍ ହେଲା, ସାର୍ ନୋଟିସ୍ କଲେ 9 ଜଣ ଆର୍ଟ୍ସର 9 ଜଣ ପିଲାଙ୍କ ନାଁ। ସାର୍ ସମସ୍ତଙ୍କୁ ଏଲାଉ କଲେ, ମୋତେ ଏକ୍ଜାମ୍ ଦେବା ପାଇଁ ଏଲାଉ କଲେ ନାହିଁ। କହିଲେ କି ତୁମର ଗତ ଥର ତୁମର ଏବସେଣ୍ଟ ଥିଲା, ସେଥିପାଇଁ ତୁମେ ଏକ୍ଜାମ୍ ଦେଇପାରିବ ନାହିଁ। ମୋତେ ରୁଡ଼ଲି ସେଠୁ ବାହାର କରିଦେଲେ। ସେକେଣ୍ଡ ଟାଇମ୍ ମୁଁ ପୁଣି ସାର୍ଙ୍କ ସହ କଥା ହେବା ପାଇଁ ଗଲି।